ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ ଗତକାଲିଠାରୁ ଦିନ ତମାମ ବର୍ଷା ଲାଗି ରହିଥିବା ହେତୁ ଫୁଲବାଣୀ ସହରର କେତୋଟି ଜାଗାରେ ଘର ଭାଙ୍ଗିବା ସହିତ ବହୁତ ଘରେ ପାଣି ପଶିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ଫୁଲବାଣୀସ୍ଥିତ ଜିରିଙ୍ଗପଡ଼ାରେ ଗୋଟିଏ ଘର ଭାଙ୍ଗିବା ସହିତ ନଦୀଖଣ୍ଡି ସାହିରେ ଘରେ ଘରେ ପାଣି ପଶିଥିବାର ସୂଚନା ମିଳିଛି। ଲଗାଣ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବର୍ଷା ଦିନ ଆରମ୍ଭରୁ ଫୁଲବାଣୀ ମ୍ୟୁନିସିପାଲିଟି ଯଦି ଡ୍ରେନେଜ୍ ସଫେଇ ଉପରେ ଗୁରୁତ୍ୱ ଦେଇଥାନ୍ତେ ତେବେ ଡ୍ରେନେଜ୍ ପାଣିରୁ ଉଦ୍ଧାର ମିଳିଥାନ୍ତା। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।